ଆସ ପିଲାମାନେ, ଆଜି ମୁଁ ତୁମମାନଙ୍କୁ କହିବି ମାମିନାର ଗୋଟିଏ ଦିନର କଥା। ତେଣୁ ଗପଟିର ନାଁ ମାମିନାର ଦିନଟିଏ। ମାମିନା ଏକ ଛୋଟ ଝିଅ। ଦିନେ ସକାଳୁ ଉଠି ବାପାଙ୍କୁ ପଚାରିଲା, ବାପା ବାପା, ସକାଳ, ସନ୍ଧ୍ୟା ଏବଂ ରାତି ମାନେ କ'ଣ? ବାପା ହସିଲେ ଓ କହିଲେ, ତୁମେ ଗୋଟେ ଦିନରେ କ'ଣ ସବୁ କର ଚାଲ ଆଲୋଚନା କରିବା। ପରଦିନ ସକାଳ ହେଲା। ସୂର୍ଯ୍ୟ ଉଦୟ ହେଲେ ମାମିନା ବାହାରେ ଝରକା ଖୋଲି ଦେଖିଲା କୁକୁଡ଼ା ଗଛ ଡାଳରେ ବସି କକରକ ଡାକୁଛି। ମାମିନାର ମା ଦାଣ୍ଡ ଓଳାଉଛି। ମାମିନା ଶେଯରୁ ଉଠି ମୁହଁ ଧୋଇ ଦାନ୍ତ ଘଷିଲା। ଗାଧୋଇ ଜଳଖିଆ ଖାଇ ସ୍କୁଲ ପୋଷାକ ପିନ୍ଧି ସ୍କୁଲ ଗଲା। ବାପା କହିଲେ, ମାମିନା, ଏଇଟା ହେଉଛି ସକାଳ ସମୟ। ସନ୍ଧ୍ୟା ହେଲା। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲେ ଆକାଶଟି କମଳା ଓ ଗୋଲାପୀ ରଙ୍ଗ ଦେଖାଗଲା। ମାମିନା ଖୁସି ମନରେ ସ୍କୁଲରୁ ଫେରି ପଡ଼ିଆରେ ଖେଳିଲା। ସେ ଦେଖିଲା ତାଙ୍କ ଗାଁ ଲୋକମାନେ କାମ ସାରି ଘରକୁ ଫେରୁଛନ୍ତି। ବାପା କହିଲେ, ଏହା ହେଉଛି ସନ୍ଧ୍ୟା ସମୟ। ରାତ୍ରି ହେଲା। ମାମିନା ସ୍କୁଲର ଘର କାମ ସାରି ଦେଖିଲା ଆକାଶରେ ଧଳା ରଙ୍ଗର ଗୋଲାକାର ଚନ୍ଦ୍ର ଦେଖାଯାଉଛି। ରାତ୍ରି ଭୋଜନ କରି ଶୋଇବାକୁ ଗଲା ପୂର୍ବରୁ ବାପା କହିଲେ, ଏହା ହେଉଛି ରାତ୍ରି ସମୟ। ଶୁଭରାତ୍ରି। ତ ପିଲାମାନେ, ଗପଟି ଶୁଣିଲ। ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦିଅ। ସକାଳ ସମୟରେ ମାମିନା କ'ଣ ସବୁ କରୁଥିଲା? 2 ନମ୍ବର ପ୍ରଶ୍ନ, ସନ୍ଧ୍ୟା ସମୟରେ ଆକାଶ କିପରି ଦେଖାଯାଉଥିଲା? 3 ନମ୍ବର, ରାତିରେ ଆକାଶରେ କ'ଣ ସବୁ ଦେଖାଯାଏ? 4 ନମ୍ବର, ତୁମେ କେବେ ତାରା ଗଣିଛ?